ନିଶା କବଳରେ ଯୁବପିଢ଼ି। ନିଶା ମାଫିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। କରାଯାଉଛି ତନ୍ନ ତନ୍ନ ତଦନ୍ତ। ପ୍ରତି ଗଳି କନ୍ଦି ସାହିରେ ଯାଞ୍ଚ କରୁଛି ଅବକାରୀ ବିଭାଗ। ଆଉ ଅବକାରୀ ବିଭାଗର ଏହି ଉଦ୍ୟମରେ ଥରିଲେଣି ମଦ ମାଫିଆ। ଦର୍ଶକ ବନ୍ଧୁ, ଅବକାରୀ ବିଭାଗର ଏଭଳି ଯାଞ୍ଚ ସମୟରେ କେଉଁଠି ଦେଶୀ ମଦ ତ କେଉଁଠି ପୋଚ ତ ଆଉ କେଉଁଠି ଗଞ୍ଜେଇ ବି ଜବତ ହେଉଛି। ଦର୍ଶକ ବନ୍ଧୁ, ନିଶା ଖାଇ ଖାଇ ଏମାନେ ଦେଶଟାକୁ ଖାଇଗଲେଣି। ନିଶା ଏମାନେ ପିଉଥିଲେ, ଏବେ ନିଶା ଏମାନଙ୍କୁ କବଳିତ କଲାଣି। ଘରର ଟଙ୍କା, ସୁନା, ସ୍ତ୍ରୀ ସହିତ ଝଗଡ଼ା କରି ଏମାନେ ନିଶା ଖାଇ ରାସ୍ତା କଡ଼ରେ ଗଡୁଛନ୍ତି। କିଏ ରାସ୍ତାରେ ଗଡୁଛି ତ କିଏ ନାଳରେ ପଡ଼ି ଛଟପଟ ହେଉଛି। ମଦ ଏମାନଙ୍କୁ ବର୍ବାଦ କରି ସାରିଲାଣି। ତଥାପି ଥମୁନି ମଦ ସମସ୍ୟା। ଲୋକେ ମଦ ଟିକେ ପାଇଁ ଜୀବନ ବି ନେଇ ଯାଉଛନ୍ତି। ହଁ ଆଜ୍ଞା, ଆଉ ଏଭଳି ଲୋକଙ୍କୁ ସାବାଡ଼ କରିବା ପାଇଁ ଅବକାରୀ ବିଭାଗ ଅଣ୍ଟା ଭିଡ଼ିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମିଳିଛି ବିପୁଳ ପରିମାଣର ଦେଶୀ ମଦ। ଆଉ ଚାରି ଜଣଙ୍କୁ ଗିରଫ କରି ଜେଲ ହାଜତ ଭିତରକୁ ପଠାଇ ଦେଇଛି ଅବକାରୀ ବିଭାଗ। ନିଶାଡିଙ୍କୁ ସାବାଡ଼ କରିବା ପାଇଁ ଆଗକୁ ଆସିଛି ଅବକାରୀ ବିଭାଗ। କରାଯାଉଛି ତନ୍ନ ତନ୍ନ ଯାଞ୍ଚ। ଯେଉଁଠି ମଦ ମିଳୁଛି, ସେଠି ଗିରଫ କରାଯାଇ ସବୁ ମଦକୁ ଜବତ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ମିଳିଛି ବଡ଼ ସଫଳତା। ଅବକାରୀ ବିଭାଗର ପୃଥକ ପୃଥକ ସ୍ଥାନରେ ମିଳିତ ଚଢ଼ାଉ କରି ଦେଶୀ ମଦ ସହିତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଖୁଣ୍ଟା ଉଦଳା ଅବକାରୀ ବିଭାଗର ମିଳିତ ଭାବରେ କୁଣ୍ଡାବାଇ, ପୋଡାଡିହା ଏବଂ ଉପରଖୁଣ୍ଟା ଅଞ୍ଚଳରେ ଚଢ଼ାଉ କରି 80ରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହିତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା, ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା ଓ ଦୁଇ ଜଣ ପୁରୁଷ ଥିବା କହିଛନ୍ତି ଉଦଳା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର। ଆଜି ଆମେ ଖୁଣ୍ଟା ଆଉ ଉଦଳା ମିଶିକି ରେଡ୍ କରିଥିଲୁ। ରେଡ୍ରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେଠାରୁ 80 ଲିଟରରୁ ଅଧିକ ମଦ ଜବତ ହେଇଛି। ଦେଶୀ ନା ବିଦେଶୀ? ଦେଶୀ ମଦ ଗୁଡା, ଯୋଉଟା ମହୁଲ ପୋଚରୁ ତିଆରି ହଉଛି। ଆଚ୍ଛା। ଆଉ କୋଉ କୋଉ ଏରିଆରେ ସବୁ ଚଢାଉ କଲେ? କୁଣ୍ଡାବାଇ, ଜାମଡିଆ ଆଉ ବିଶଳ। ମ୍ୟାଡାମ, ସେମାନେ ତିଆରି କରୁଥିଲେ ନା ଏମିତି? ନା, ସେମାନେ ଘରେ ରଖିକି ବିକ୍ରି କରୁଥିଲେ ଆଉ ରାସ୍ତାରୁ। ରାସ୍ତା ସାଇଡରେ? ଆଜ୍ଞା। ମ୍ୟାଡାମ, ସେ ଯୋଉ ଚାରି ଜଣ ଧରା ହେଇଛି, ଚାରି ଜଣଙ୍କୁ ମିଳିତ ଭାବେ 80 ଲିଟର ନା ଅଲଗା? ନାଇଁ, ଚାରି ଜଣଙ୍କର 80 ଲିଟର ହବ। ଉଦଳାରୁ ସ୍ୱତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। Birla Global University, a hub of excellence in education, admissions open for UG and PG programs. Apply now.